ତ ସାଙ୍ଗମାନେ ଏଇଟା ଗୋଟେ ଛୋଟ ଘାଟି, ତ ସାଙ୍ଗମାନେ ମାଉଡ଼ା ଘାଟି ଦେଖୁଛୁ ରୁହନ୍ତୁ। ତ ସାଙ୍ଗମାନେ ପୁଣି ଥରେ ଆମର ଷ୍ଟାର୍ଟ ହେଇଗଲା କଳିଙ୍ଗା ଘାଟି, ଏଠି କରିଥିବେ ଏଇଟା ଡାଉନ ଅଛି। ବ୍ରେକ୍ ମାରିଲେ ବି ଭାଇ ରହୁନି ଗାଡି।
କେନ୍ଦ୍ର ଅଛି। ଦେଖିପାରୁଛ ସେ ରୋଡ଼ଟେ ଦେଖାଯାଉଛି, ତ ଏଠି ପାହାଡ଼, ସେଠି ଗୋଟେ ମନ୍ଦିର ଅଛି, ୟୁଟର୍ନ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ ପୁରା ଘାଟି ରାସ୍ତା, ସେଇ ଯେଉଁ ପାହାଡ଼ ଦେଖାହେଉଛି ସେ ଉପରରୁ ମୁଁ ତଳକୁ ଆସିଲି। ଦେଖିପାରୁଛନ୍ତି ସେ ଉପରକୁ, ସେଇଠି ପୁରା ମୁଁ ଗଡ଼ିକି ତଳକୁ ଆସିଲି। ତ ସାଙ୍ଗମାନେ ଦେଖିପାରୁଥିବେ ମୁଁ ଘାଟି ରାସ୍ତା ଉପରେ ଅଛି, ପୁରା ଜଙ୍ଗଲ। ଓ ଭାଇ ସାହ, ଏଇଟା ହେଉଛି କଳିଙ୍ଗା ଘାଟି। ପାହାଡ଼ଟା କେତେ ବଡ଼ ପାହାଡ଼ ଦେଖନ୍ତୁ। ତ ସାଙ୍ଗମାନେ ଏବେ ଭଞ୍ଜନଗର ପାଖାପାଖି ହେଲେଣି, ଆହୁରି ଭଞ୍ଜନଗର ଏଇଠୁ ବ୍ରହ୍ମପୁରକୁ 80 କିଲୋମିଟର ଅଛି। ମୋତେ ଟିକେ ହାଲିଆ ଲାଗିଲା, ସେଥିପାଇଁ ମୁଁ ଟିକେ ରେଷ୍ଟ ନେଉଛି। ଦେଖିପାରୁଥିବେ ପଛପଟେ ଗୋଟେ ପୋଖରୀ ବି ଅଛି, ତ ରାସ୍ତା ପୁରା ଖାଲି। ତ ସାଙ୍ଗମାନେ ଲଙ୍ଗ୍ ଡ୍ରାଇଭ୍ କରିବାର ମଜା ଅଲଗା, ଆଗକୁ ମୁଁ ଲଙ୍ଗ୍ ରାଇଡ଼ିଂ କରି ଭାବୁଛି, ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ ଏଠି ଗୋଟେ ପୋଖରୀ ଅଛି, ପୋଖରୀ ପାଖରେ ଟିକେ ରେଷ୍ଟ ନେଉଛି। ଦୀର୍ଘ 260 କିଲୋମିଟର ଡ୍ରାଇଭ୍ କଲା ପରେ ମୁଁ ଗାଡ଼ି ରଖିଛି, ଟିକେ ରେଷ୍ଟ ନେଉଛି।